ହାଇ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଯେମିତିକି ଜାଣିପାରୁଥିବେ ଆପଣ, ମୁଁ ଆଉ ଗୋଟେ ମିନି ବ୍ଲଗ୍ କରୁଛି। ଯେହେତୁ ଆଜି ଆମେ ସକାଳୁ ସକାଳୁ ବାହାରି ଆସିଥିଲୁ ବିଲକୁ, ମାନେ ସାର ନୁହେଁ କ'ଣ, ବିଷ ଦେବା ପାଇଁ, ଔଷଧ ଦେବା ପାଇଁ। ତ ସେଇଥିପାଇଁ ମୁଁ ଆଜି ହାତରେ ଧରିଥିଲି ବିଷ ଆଉ ବାଲ୍ଟି, ବାପା ଆଗରେ ଚାଲିଥିଲେ। ତ ଯେମିତିକି ବାପା ଦେଖିପାରିଲେ ଯେ ମୁଁ ବ୍ଲଗ୍ କରୁଛି, ବୁଲି ପଡ଼ିକି ବହେ ଗାଳି ଦେଇଥିଲେ। ଠିକ୍ ଅଛି, ତ ସେଇପାଇଁ ସକାଳୁ ସକାଳୁ ମାନେ ହାଲକା ଶୀତ ହାଲକା ଗରମରେ ଆମେ ବାହାରି ଆସିଥିଲୁ ବ୍ଲଗ୍ ପାଇଁ, ବ୍ଲଗ୍ ପାଇଁ ତ ନୁହଁ, ସାର ପାଇଁ। ତ ଯେମିତି ଦେଖିପାରୁଥିବେ, ଯେତିକି ବିଲ ଦେଖାଯାଉଛି ଆରାଉଣ୍ଡିଂ ଆମର, ସେ ଯେଉଁ କ'ଣ କୁହନି ଜାଲରେ, ତ ସେ ଜାଲ ଜାଗାଟା ହେଉଛି ଆମରି। ତ ଯେହେତୁ ବିଲ ନାଲ ନାଲ ହେଇଯାଇଥିଲା, ଠିକ୍ ଅଛି, ତ ସେଇ ପାଇଁ ଆମେ ସାର ପକାଇବା ପାଇଁ ଆସିଥିଲୁ, ଔଷଧ ପକାଇବା ପାଇଁ। ଠିକ୍ ଅଛି, ତ ସେଇଗୁଡ଼ାରେ ମାନେ ଆଜି ଆସିଥିଲି ବହୁତ ଦିନ ପରେ, 7 ଦିନ 8 ଦିନ ପରେ। ଯେହେତୁ ଟିକେ କାମ ଫାଙ୍କା ହେଲା, ତ ବାପାଙ୍କ ସହ ଆସିଥିଲି। ଯେହେତୁ ଲୋକଙ୍କର କାମ ଆମେ ଦେଇଥିଲୁ, ଲୋକ କାମ କରିନଥିଲେ, ତ ତାଙ୍କ ପାଇଁ ଆମେ ଆସିଥିଲୁ। ଠିକ୍ ଅଛି, ତ ଆସ୍ତେ ଆସ୍ତେ ଆମେ ଆସିକି ପହଞ୍ଚିଗଲୁ। ତାପରେ ବାପା ପହଞ୍ଚିଥିଲେ ସାର ପକାଇବା ପାଇଁ। ମୁଁ କହୁଥିଲି ଯେ ବାପାଙ୍କୁ ମୁଁ ସାର ପକେଇବି ବୋଲି, ହେଲେ ବାପା କହିଲେ ଯେ ନାଇଁ, ତୁ ଏବେ ପକାନି, ବହୁତ ବିଲରେ କାଦୁଅ ଅଛି, ତୋର ଟିକେ ପ୍ରୋବ୍ଲେମ୍ ହେବ, ତୁ ପକାନି, ଆଉ ଥରେ ପକାଇଦେବୁ, ଏମିତି କହିଥିଲେ। କିନ୍ତୁ ପକାଇ ପାରିନଥିଲି। ତାପରେ ଆସ୍ତେ ଆସ୍ତେ ଖରା ଟିକେ ହାଲକା ହେଲା, ବହୁତ ଖୁସି ଲାଗୁଥିଲା ଯେ ବର୍ଷା ହେବନି। ଯେହେତୁ ବର୍ଷା ହେଲେ ଔଷଧ ଧୋଇଯିବ ନା, ବହୁତ ଦୁଃଖ ଲାଗିବ, ଏତେ କଷ୍ଟ ପରେ ଯଦି ହେବ। ତାପରେ ଆସ୍ତେ ଆସ୍ତେ ଫାଷ୍ଟରୁ ଲାଷ୍ଟ କରିକି ଆମର ହେଇଗଲା ହେଉଛି କ'ଣ କୁହନ୍ତୁ ନା ମାନେ ସାର ପକା, ଔଷଧ ପକା। ତାପରେ ଆମେ ଆରାମସେ ଘରକୁ ଯିବା ପାଇଁ ବାହାରି ପଡ଼ିଥିଲୁ। ଠିକ୍ ଅଛି, ତ କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଦେଖିଲି, ତାପରେ ମୁଁ ଭାବିଥିଲି ଗୋଟେ କ୍ଲୋଜ୍ ସଟ୍ ନେବି ହେଉଛି ଧାନର, କିନ୍ତୁ ଯେହେତୁ ପବନ ଦେଉଥିଲା ତ ନେଇ ବି ପାରିଲିନି ଏତେ ବି। ତାପରେ ଆସ୍ତେ ଆସ୍ତେ ମାନେ କ୍ଲାଇମେଟ୍ ବି ଅଲଗା ହେଇଗଲା। ଠିକ୍ ଅଛି, ସେଇ ପାଇଁ ଅଡ଼୍ ଲାଗିଲା। ତ ଯେମିତି ଭାଇ ଦେଖିବେ, ମିନି ବ୍ଲଗ୍ ମୋର ମାନେ ଯଦି କାହାକୁ ଭଲ ବି ଲାଗୁଥିବ ତ ଭାଇ କମେଣ୍ଟରେ ଜଣେଇବେ, ଖରାପ ଲାଗିଲେ କମେଣ୍ଟରେ। ରହିଲି, ଜୟ ଶ୍ରୀରାମ।